ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଖସିଗଲେ ଶିକାରୀ ଉଦ୍ଧାର ହେଲା ମୃତ ଜୀବଜନ୍ତୁ ପୁଣି ଶିମିଳି ପାଳିଲେ ଶିକାରୀ ଏବଂ ବନ ବିଭାଗର ହାତ ପାହାନ୍ତାରୁ ଖସିଗଲେ ଶିକାରୀ ବନ ବିଭାଗ ନିକଟରେ ବନଜନ୍ତୁ ଛାଡ଼ି ଚାଲିଗଲେ ଶିକାରୀ ଏଭଳି ଘଟଣା ଘଟିଛି ପଢ଼ାଡ଼ିଆ ରେଞ୍ଜ ବାଘନ୍ତା ବିଟ୍ ଅଞ୍ଚଳରୁ ଶିମିଳିପାଳ ବେଧଡ଼ ଶିକାର ଚାଲୁଥିବା ବେଳେ ପଢ଼ାଡ଼ିଆରେ ବନ କର୍ମଚାରୀ ଅପରାହ୍ନ ପାଞ୍ଚଟା ସମୟରେ ମା ବାଘନ୍ତା ନିକଟରେ ପାଟ୍ରୋଲିଂ କରୁଥିଲେ ତିନି ଜଣ ଶିକାରୀ ଗୋଟିଏ ବାରହା ଗୋଟିଏ ସମର ଶିକାର କରି ମୃତ ଜୀବଜନ୍ତୁଙ୍କୁ ସାଙ୍ଗରେ ନେଇ ଫେରୁଥିବା ବେଳେ ବନ ବିଭାଗ ହାବୁଡ଼ରେ ପଡ଼ିଥିଲେ ହେଲେ ତିନି ଜଣ ବନ କର୍ମଚାରୀଙ୍କ ହାତ ପାହାନ୍ତାରେ ଥିଲେ ସୁଦ୍ଧା ଶିକାରୀମାନେ ଚକମା ଦେଇ ଖସିଯିବାକୁ ସଫଳ ହୋଇଥିଲେ ବନ ବିଭାଗ କେବଳ ମୃତ ସମ୍ବର ଏବଂ ବାହାରାକୁ ଜବତ କରିଥିବାର ସୂଚନା ମିଳିଛି ପରବର୍ତ୍ତୀ ଖବର ବାଙ୍ଗ୍ରୀପସି ସ୍ଥିତ ଦୁଆରଶିଣୀଘାଟିରେ କାର୍କୁ ଧକ୍କା ଦେଲା ଟ୍ରକ୍ ଅପକେ ବର୍ତ୍ତିଥିଲେ ଯାତ୍ରୀ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗ୍ରୀପସି ବ୍ଲକ ଦେଇ ଯାଇଥିବା ଅଣଚାଶ ନମ୍ବର ଜାତୀୟ ରାଜପଥ ଉପରେ ଅବସ୍ଥିତ ଦୁଆରଶିଣୀଘାଟିରେ ଦୁର୍ଘଟଣା ଥଇଁବାର ନାଁ ଧରୁ ନାହିଁ ଗୁରୁବାର ଦିନ ବାରଟା ସମୟରେ ଏକ କାର୍କୁ ଏକ ଟ୍ରକ୍ ଧକ୍କା ଦେଇଥିଲା ତେବେ ଦୁର୍ଘଟଣାରେ କାର୍ଟି ଭାଙ୍ଗିରୁଜି ଯାଇଥିବା ବେଳେ କାର୍ରେ ବସିଥିବା ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି ପରବର୍ତ୍ତୀ ଖବର କପ୍ତିପଦା ଥାନା ସଦର ଖପ୍ରାପାଳ ଗ୍ରାମର ମାଧର ବେହେରାଙ୍କ ଘରୁ ଚରିଘଟଣାର ରହସ୍ୟ ଉନ୍ମୋଚିତ ହୋଇଛି ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ସାର୍ଥକ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଘଟଣାର ବିବରଣୀ ରଖିଛନ୍ତି ଗତ ଏକତିରିଶ ତାରିଖ ରାତିରେ ଉକ୍ତ ଗ୍ରାମର ମାୟାଧର ବେହେରା ଏକ ବାକ୍ସରେ ତିନିଲକ୍ଷ ସତର ହଜାର ଟଙ୍କା ରଖିଥିଲେ ସକାଳୁ ଉଠି ବାକ୍ସଟି ନ ପାଇ ବହୁ ଖୋଜାଖୋଜି ପରେ ସନ ନଦୀ ପଠାରୁ ଖାଲି ବାକ୍ସଟି ପାଇଥିଲେ ଏ ସମ୍ପର୍କରେ ମାଆଧର କତ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଆଇ ଆଇ ସି ପ୍ରବଞ୍ଜନ ବେହେରା ସେକେଣ୍ଡ ଅଫିସର ବବିତାରାଣୀ ପୁହାଣ ଏଏସ୍ଆଇ ପ୍ରମୋଦ କୁମାର ଜେନା ଘଟଣାର ରହ ଉନ୍ମୋଚନ ପାଇଁ ଜାଲ ବିଛାଇଥିଲେ ସନ୍ଦେହରେ ଉକ୍ତ ଗ୍ରାମରେ ଦୀର୍ଘଦିନ ରହିଥିବା ବାଲେଶ୍ୱର ଜିଲ୍ଲା ବ୍ରହ୍ମପୁର ଥାନା ଅଞ୍ଚଳର ପୂର୍ଣ୍ଣ ହେମ୍ରମଙ୍କର ପତ୍ନୀ ବାରି ହେମ୍ରମ ବୟସ ପଚାଶ ବର୍ଷ ଏବଂ ତାଙ୍କ ପୁଅ ଅଭିଯୁକ୍ତ ଅନନ୍ତ ହେମ୍ରମ ସନିଆ ବାଇଶକୁ ଥାନାକୁ ଆଣି ପଚରାଉଚରା କରିବା ପରେ ସେମାନେ ଚରିକଥା ମାନିଥିଲେ ପୁଲିସ୍ ଉକ୍ତ ଟଙ୍କାରେ କିଣାଯାଇଥିବା ଗୋଟିଏ ବାର ହଜାର ଟଙ୍କାର ମୋବାଇଲ ଏବଂ ନଗଦ ଅଠାଅଶୀ ହଜାର ଛଅଶହ ଟଙ୍କା ଜବତ କରିଥିଲେ ଅବଶିଷ୍ଟ ଟଙ୍କା ଅଭିଯୁକ୍ତ ତାଙ୍କ ମାଆକୁ ଦେଇଥିବା ଦେଇଥିବା ପ୍ରକାଶ କରିଥିବା ବେଳେ ମାଆ ବାରି ଏହାକୁ ଅସ୍ୱୀକାର କରିଛି ଥାନା ପକ୍ଷରୁ କେସ୍ ନମ୍ବର ଶହେ ଦଶରେ ଏକ ମକଦ୍ଦମା ରୁଜୁ କରାଯାଇ ଉଭୟ ମାଆ ଏବଂ ପୁଅକୁ କର୍ଚାଳ କରାଯାଇଛି ଖୁବ୍ ଶୀଘ୍ର ଅବଶିଷ୍ଟ ଟଙ୍କା ଜବତ କରାଯିବ ବୋଲି ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ଶ୍ରୀ ରାୟ ପ୍ରକାଶ କରିଛନ୍ତି ପରବର୍ତ୍ତୀ ଖବର କେନ୍ଦୁମୁଣ୍ଡି ବାଙ୍କ ନିକଟରେ ହାଇୱା ସହିତ ଟାଟାମ୍ୟାଜିକ୍ ମୁହାଁମୁହିଁ ଧକ୍କା ଦୁଇ ଗୁରୁତର ସାତରୁ ଅଧିକ ଆହତ କରଞ୍ଜିଆ ଥାନା ଅଧୀନ କେନ୍ଦୁମୁଣ୍ଡି ବାଙ୍କ ନିକଟରେ ରାତି ପ୍ରାୟ ଦଶ ଘଣ୍ଟିକା ସମୟରେ ଏକ ହାଇବା ସହିତ ଟାଟା ମ୍ୟାଜିକ୍ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ସାତରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି ସ୍ଥାନୀୟ ଲୋକେ ସମସ୍ତ ଆହତଙ୍କୁ ଉଦ୍ଧାର କରି ଅଗ୍ନିଶମ ଗାଡ଼ି ଏବଂ ଆମ୍ବୁଲାନ୍ସ ଯୋଗେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି ପ୍ରାପ୍ତ ସୂଚନା ମୁତାବକ କରଞ୍ଜିଆ ଥାନା ଅନ୍ତର୍ଗତ ହାତୀଶାଳବେଡ଼ା ଗ୍ରାମରୁ କିଛି ବ୍ୟକ୍ତି ଟାଟା ମ୍ୟାଜିକ୍ ଯୋଗେ ଶରତ ଅଞ୍ଚଳର ଏକ ବାହାଘର ଭୋଜିରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ତେପନ ନମ୍ବର ରାଜ୍ୟ ରାଜପଥର କେନ୍ଦୁମୁଣ୍ଡି ବାଙ୍କ ନିକଟରେ ଏକ ହାଇୱା ସହିତ ମୁହାଁମୁହିଁ ଧକ୍କା ହୋଇଥିଲା ଫଳରେ ଟାଟା ମ୍ୟାଜିକ୍ ଡ୍ରାଇଭର ସହିତ ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ ସାତରୁ ଅଧିକ ଯାତ୍ରୀ ଆହତ ହୋଇଥିଲେ ସମସ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ଗୁରୁତର ଦୁଇ ଜଣଙ୍କୁ ପ୍ରାଥମିକ ଚିକିତ୍ସା ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି ଖବର ପାଇ କରଞ୍ଜିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଥିବା ଜଣାଯାଇଛି ପରବର୍ତ୍ତୀ ଖବର ଗଡ଼ଭଙ୍ଗା ଘାଟିରେ ପରିବା ବଜେଇ ଅଟୋ ଦୁର୍ଘଟଣାଗ୍ରସ୍ତ ଜଣେ ଗୁରୁତର ଦୁଇ ଆହତ ସୂଚନା ମୁତାବକ ଠାକୁରମୁଣ୍ଡାରୁ ଆନନ୍ଦପୁର ଯାଉଥିବା ଏକ ପରିବା ବଜେଇ ଟେମ୍ପୋ ଗଡ଼ଭଙ୍ଗା ଘାଟିରେ ବିଳମ୍ବିତ ରାତି ପ୍ରାୟ ଏଗାର ଘଣ୍ଟିକା ସମୟରେ ଦୁର୍ଘଟଣାଗ୍ରସ୍ତ ହେବା ଦ୍ୱାରା ଜଣେ ଗୁରୁତର ଦୁଇଜଣ ଆହତ ହୋଇଛନ୍ତି ପ୍ରାପ୍ତ ସୂଚନା ମୁତାବକ ଗତକାଲି ଠାକୁରମୁଣ୍ଡା ହାଟକୁ ଫକୀରପୁର ଅଞ୍ଚଳରୁ ପରିବା କିଣିବା ପାଇଁ ଆସିଥିବା ଏହି ଟେମ୍ପୋରେ ତିନି ଜଣ ଯୁବକ ଆସିଥିଲେ

ପରବର୍ତ୍ତୀ ଖବର ବାରିପଦାସ୍ଥିତ ମା' ଅମ୍ବିକା ଏବଂ ବଡ଼ ଜଗନ୍ନାଥ ମନ୍ଦିର ପରିଦର୍ଶନ କଲେ ବିଧାୟକ ପ୍ରକାଶ ସୋରେନ୍ ସୂଚନା ଅନୁସାରେ ଗୁରୁବାର ସନ୍ଧ୍ୟା ଛଅଟା ତିରିଶ ସମୟରେ ବାରିପଦା ବିଧାୟକ ପ୍ରକାଶ ସୋରେନ୍ ବାରିପଦା ସହରର ମା' ଅମ୍ବିକା ଏବଂ ବଡ଼ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଛନ୍ତି ତେବେ ବିଧାୟକ ପରିଦର୍ଶନ କରିବା ସହିତ ମନ୍ଦିରରେ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ କରିଥିଲେ ପରବର୍ତ୍ତୀ ଖବର ପଞ୍ଚମ ଶ୍ରେଣୀ ଝିଅକୁ ଉଦ୍ଧାର କଲା ପଲେ ବିବାହ ପାଇଁ ଅପହରଣ କରିଥିଲା ଯୁବକ ବାଙ୍ଗିରିବସୀ ଥାନା ଅଞ୍ଚଳ ଜଣେ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଝିଅକୁ ଅପହରଣ କରିଥିବାର ଜାଣିପାରି ଜୋନାଲ ସେଙ୍ଗେଲ ସଭାପତି ସହ ପ୍ରଦେଶ ସେଙ୍ଗେଲ ପାରଗନା ନାରାୟଣ ମୁର୍ମୁ ଜିଲ୍ଲା ଆରକ୍ଷୀ ଅଧିକ୍ଷକ ଏସ୍ ସୁଶ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଗତ ତିନି ତାରିଖରେ ରାତି ପ୍ରାୟ ବାରଟା ସମୟରେ ଯୁବକ ଜଣକ ଝିଅର ମାଆକୁ ଭୟଭୀତ କରି ଝିଅକୁ ଅପହରଣ କରି ନେଇଯାଇଥିଲେ ଏସ୍ ପିଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ

উদয়সেন হেম্ৰম আৰু পাৰিকুলী গ্ৰামৰ ৰাজকুমাৰ বাংৰে চঢ়াও কৰি মঠ পচাশ লিটৰ দেচী মদ জবত কৰি উক্ত দুইজণ অভিযুক্ত গিৰিফ কৰি কৰাৰ সূচনা মিলিছে পৰৱৰ্তী খবৰ কুাৰ জেজে ঢাবা নিকটেৰে বাইক দুৰ্ঘটনাগ্ৰস্ত গুৰুতৰ বাৰিপদা পেৰা মেডিকা কলেজ আৰু হস্পিটেলত ভৰ্তি কৰাুসাৰে গুৰুবাৰ ৰাতি প্ৰায় ন ঘটিকা সময়তে কুৰিয়া থানা অন্তৰ্গত অথৰ নম্বৰ জাতীয় ৰাজপথৰ জেজে ঢাবা নিকটে ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି ତେବେ ଗୁରୁତର ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଏକ କାର୍ ଯୋଗେ ବାଇ ପଦାସ୍ଥ ପିଆର୍ ମେଡ଼ିକାଲ ଏବଂ କଲେଜରେ ଆଣି ଭର୍ତ୍ତି କରିଥିବାର ସୂଚନା ମିଳିଛି ତେବେ ଲୋକଟି କିଭଳି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ି ନାହିଁ ପରବର୍ତ୍ତୀ ଖବର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବସ୍ତରୀ ଜଣ ସମ୍ପର୍କୀୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓ କଡ଼ା ସୁରକ୍ଷା ମଧ୍ୟରେ ଟାଟାନଗର ଷ୍ଟେସନ୍ ତେଜସ୍ ଟ୍ରେନ୍ରେ ନୂଆଦିଲ୍ଲୀ ଯାତ୍ରା କରିଛନ୍ତି ମଧ୍ୟାହ୍ନରେ ସ୍ଥାନୀୟ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ରାଇରଙ୍ଗପୁର ତରଫରୁ ପ୍ରକଳ୍ପ ପ୍ରଶାସନଙ୍କ ଉପସ୍ଥିତିରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁଙ୍କ ପରିବାରବର୍ଗ ନିକଟ ସମ୍ପର୍କୀୟ ଏକତ୍ରିତ ହୋଇଥିଲେ ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ଓଡ଼ିଶା ସୀମାନ୍ତ ତିରିଙ୍କୁ ଯାଇଥିଲେ ସେଠାରୁ ଝାରଖଣ୍ଡ ପୋଲିସ ତରଫରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଟାଟାନଗର ଷ୍ଟେସନକୁ ନିଆଯାଇଥିଲା ସେଠାରେ ଦକ୍ଷିଣ ପୂର୍ବ ରେଳପଥ କର୍ତ୍ତୃପକ୍ଷଙ୍କ ତରଫରୁ ବିଶେଷ ଅଭ୍ୟର୍ଥନା ପରେ ତେଜସ୍ ଟ୍ରେନ୍ରେ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ସୁନା ପ୍ରତିହାରୀଙ୍କ ତତ୍ଵାବଧାନରେ ଯାତ୍ରା କରିଥିବା ମହାମହିମ ସମ୍ପର୍କୀୟଙ୍କ ମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୌଜନମୂଳକ ସାକ୍ଷାତ କରିବା ଓ ଏପ୍ରିଲ ନଅ ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ମୟୂରଭଞ୍ଜ ଜିଲ୍ଲା ଯଶପୁର ସଂରକ୍ଷିତ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଗଣେଶରାମ ସିଂ ଖୁଣ୍ଟିଆ ପୁଣି ଥରେ ନିର୍ବାଚନ ଲଢ଼ିବେ ଏଥର ବିଜେପି ଶ୍ରୀ ଖୁଣ୍ଟିଆଙ୍କ ଉପରେ ଭରସା ରଖି ପୁଣି ଥର ଟିକଟ ଦେଇଛି ଏହି ପରିପ୍ରେକ୍ଷୀରେ ଶ୍ରୀ ଖୁଣ୍ଟିଆ ଜିଲ୍ଲାର ଅଧିଷ୍ଠାତି ଦେବୀ ମା' କିଚକେଶ୍ୱରୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଯଜପୁର ଏକ ଯଶପୁରରୁ ଏକ ବାଇକ୍ ରାଲି ଯୋଗେ ଯାଇ ଜରୁଆଁ ଦେଇ ଖିଚିଙ୍ଗରେ ପହଞ୍ଚିଥିଲେ ତାଙ୍କ ସହ ଶହ ଶହ ସମର୍ଥକ ଏବଂ କର୍ମୀ ମଧ୍ୟ ତାଙ୍କ ସହିତ ଯାଇଥିଲେ ମା କିଚକେଶ୍ୱରୀଙ୍କ ପାଖରେ ମଣ୍ଡା ଭୋଗ ଲଗାଇବା ସହିତ ନିର୍ବାଚନ ଲଢ଼େଇରେ ଜିତିବା ପାଇଁ ମାନସିକ କରିଥିଲେ ଶହ ଶହ କର୍ମୀଙ୍କ ସହିତ ସେ ମାଆଙ୍କ ଅନ୍ନ ଭୋଗ ସେବନ କରିଥିଲେ ସେଠାରେ ଉଲ୍ଲେଖ ଥାଉ କି ଶ୍ରୀ ଖୁଣ୍ଟିଆ ଇଞ୍ଜିନିୟର ଚାକିରି ଛାଡ଼ି ଦୁଇ ହଜାର ଉଣେଇଶରେ ବିଜେପିରୁ ଟିକଟ ନେଇ ଜିତି ଏବେ ସେ ବିଧାୟକ ଅଛନ୍ତି ପରବର୍ତ୍ତୀ ଖବର ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ମୁଣ୍ଡପୋଟା ଖରାରେ ପୂର୍ବପଲ୍ଲୀ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ସେତେବେଳେ ଜଣେ ସ୍ୱାଭାବାନ ବୟସ୍କ ମହିଳା ନିଜ ହାତରେ ତିଆରି ବାଉଁଶ ଘରକରଣା ଜିନିଷ ସବୁ ମୁଣ୍ଡେଇ ରାଇରଙ୍ଗପୁର ସହରର ସାହି ବସ୍ତି ଘରକୁ ଘର ବୁଲି ବିକ୍ରି କରିବା ଘଟଣା ନିଶ୍ଚୟ ଉଦାହରଣୀୟ ବିଜାତଳା ବ୍ଲକ ଖନ୍ତ ଗାଁର ବାଉଁଶ କାରିଗରୀ ଚିନ୍ତା ବୈଠାଙ୍କ ଝିଅ ଦୁତି ଦଶ ବର୍ଷ ବୟସରୁ ବାପା ମାଆଙ୍କ ପାଖରୁ ବାଉଁଶ ଶିଳ୍ପକଳା ଶିଖି ଦୀର୍ଘ ଚାରି ଦଶନ୍ଧି ଧରି ଡଲା କୁଲା ଚଲ ଚଲା ଟପା ପାଛିଆ ଆଦି ବିଭିନ୍ନ ସଦୃଶ ବାଉଁଶ ତିଆରି ଜିନିଷ ପ୍ରସ୍ତୁତ କରି ଆସୁଛନ୍ତି ଆଜିର ପ୍ଲାଷ୍ଟିକ୍ ଆଲୁମିନିୟମ୍ ଯୁଗରେ ମଧ୍ୟ ଗାଁ ଗହଳି ଏବଂ ସହର ବଜାରରେ ପୁରୁଣା କାଳିଆ ଲୋକେ ବିଶେଷ କରି ମା' ଭଉଣୀ ମହିଳା ଏବେ ବି ବାଉଁଶ ତିଆରି ଘରକରଣା ଜିନିଷ ବେଶ୍ ପସନ୍ଦ କରୁଥିବା ଦୂତି କୁହନ୍ତି ବାଉଁଶରେ ଅତ୍ୟଧିକ ମୂଲ୍ୟ ଓ ବିଭିନ୍ନ ସାମଗ୍ରୀର ପ୍ରସ୍ତୁତିରେ ବହୁତ ପରିଶ୍ରମ ତୁଳନାରେ କମ୍ ଲାଭ ମିଳୁଥିବାରୁ ମଧ୍ୟ ନିଜ ପରିଶ୍ରମ ପଇସାରେ ପେଟ ଭରି ଖାଇବାର ମଜା ଅଲଗା ବୋଲି କୁହନ୍ତି ନିଆରା ବାଉଁଶ ଶିଳ୍ପୀ ଦୂତି ସରକାରୀ ଭତ୍ତା ପାଉଥିଲେ ମଧ୍ୟ ତା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନ ହୋଇ ନିଜ ଝାଳୁହା ପରିଶ୍ରମ ଅର୍ଥରେ ଜିଇଁବା ଚାହାଁନ୍ତି ବୋଲି ସ୍ୱାଇଁମାନେ ଦୂତି ଗର୍ବର ସହ କୁହନ୍ତି ଗାଁର ଏକ ବଖରିଆ ଘରେ ନିଜେ ରାନ୍ଧି ଏକାକୀ କାଳତିପାତ କରୁଥିବା ଦୂତି ଆଜିର ସରକାରୀ ସହାୟତା ପଛରେ ଧାଇଁଥିବା ଅଗଣିତ ଲୋକଙ୍କ ପାଇଁ ନିଶ୍ଚିତ ଭାବେ ଉଦାହରଣ ସୃଷ୍ଟି କରିଛନ୍ତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ